ନାଇଁ ମୁଁ ବାତ୍ୟା ମୁଁ ଓଡିଶା ଚାଲ ତତେ ରିଲିଫ ଦଉଛି। ମୁଁ ଯେତେବେଳେ ରୂପ ନିଏ ବର୍ଷା ପବନ ଚିତ୍କାରରେ ଥରେଇ ଦିଏ। ଆରେ ତୁ ମୋର ସେଇ ଗାର୍ଲଫ୍ରେଣ୍ଡ ଯାହା ସହିତ ମୁଁ ରଙ୍ଗ ନମ୍ବରରେ କଥା ହେଇ ବ୍ଲକ କରିଦେଇଥିଲି, କିନ୍ତୁ ତୁ ପ୍ରତି 3 ମାସ ଥରେ ଏ ଓଡିଶା ପାଖକୁ ଆସି ଆଉଛୁ ପ୍ରେମ ନିମନ୍ତ୍ରଣ ନେଇ। ମୁଁ କଣ ତୋର ଏତେ ପସନ୍ଦ? ମତେ ହାଲକାରେ ନଉଛୁ? 1997 ବାତ୍ୟା କଥା ମନେ ପକା, ତ ଛାଲ ଛଡେଇ ଦେଇଥିଲି। ଆରେ ସିଏ ସମୟ ଗଲାଣି, ଏବେ ତୁ ଆସିଲେ ମୋ ଓଡିଶା ଲୋକ ବାତ୍ୟା ପର୍ବ ସେଲିବ୍ରେଟ କରୁଛନ୍ତି। ଘର ବାଡି ସମ୍ପତ୍ତି ସବୁ ଉଡେଇ ନେବି, ମୋ ଡରରେ ଘରୁ ବାହାରି ପାରିବନି। ଆରେ ତୁ ଆସିଲେ ସ୍କୁଲ ଛୁଟି, ଛୁଆ ଖୁସି, କାମ ବନ୍ଦ, ତାସ ମାଡ, ପୁରୁଷ ଖୁସି। ତୁ ଗଲା ପରେ ରିଲିଫ ମିଳେ, ପୁରା ପରିବାର ଖୁସି। 400 କିଲୋମିଟର ବେଗର ପବନ ଆଣିବି, ଆମ ସ୍ତ୍ରୀ ଲୋକ ସେଥିରେ ବାଳ ଶୁଖାନ୍ତି, ବର୍ଷାରେ ପାଣି କରିଦେବି, ଆମ ପୁରୁଷ ଲୋକ ସେଥିରୁ ମାଛ ଧରି ନେବେ, ଘଡଘଡି ଚର୍ଚ୍ଚରରେ ଜୀବନ ନେଇଯିବି। ପ୍ରଭୁ ଜଗନ୍ନାଥ ଦେଖି ନେବେ। ମୁଁ ପ୍ରଳୟ। ହଟ୍ ମଳାଳ, ମୋ ଓଡିଶାରେ ତୋର କୌଣସି ଇଜ୍ଜତ ନାହିଁ। ଆରେ ତୋ ନାଁ ଆମେ ଦେଇଛୁ ବୁଲୁବୁଲୁ, ହୁଡୁ ହୁଡୁ, ଫିନାଇଲି, ହନି, ତିତିଲି, ଡାନା। ପୁଣି ଯଦି ତୁ ଆଉ କେବେ ବେହିଆ ମୋରେ ଓଡିଶାକୁ ଆସୁଛୁ ତ ନାଁ ଆମେ ଦେଇଦେବୁ ବେଙ୍ଗଲାଞ୍ଜ। ବେଙ୍ଗର ଲାଞ୍ଜ କାଇଁ? ତୋ ପ୍ରତି ଆମର ଡର କାଇଁ? तुम्हारे सऊदी के दोस्त अल बिस्तियाक बिन मऊदी।